ଏଇ କିଛି ଦିନ ହେବ ମୋ ଦେହ ଆଉ ଠିକ୍ ନାହିଁ ସାଙ୍ଗମାନେ। ମୁହଁ ବୁଲଉଛି, ଯୁଆଡ଼େ ଚାହିଁଲେ ବି ଭଲ ଲାଗୁନି। ନମସ୍କାର ଭାଇ ଓ ଭଉଣୀମାନେ, ଆଜି ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି। ଭିଡ଼ିଓ ଦେଖିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଆରମ୍ଭ କରିବା। ଆପଣମାନେ ଦେଖିପାରୁଥିବେ ମୁଁ ବର୍ତ୍ତମାନ ଜଙ୍ଗଲକୁ ଆସିଯାଇଛି। ମୋ ପଛଆଡ଼େ ଯେଉଁ ବ୍ୟାକଗ୍ରାଉଣ୍ଡ ଦେଖାଯାଉଛି ସାଙ୍ଗମାନେ, ଏଇ ହେଉଛି ଜଙ୍ଗଲ ନୁହେଁ, କାଜୁ ବଗଡ଼। କାଜୁ ବଗଡ଼ ବହୁତ ହି ଲଟା ହେଇଛି ସାଙ୍ଗମାନେ। ଏପଟେ ଦେଖିପାରୁଥିବେ ଏଇଭଳିଆ ଲଟା ହେଇଛି ଆଉ ବହୁତ ହି ବଡ଼ ବଡ଼ ଗଛ ହେଲାଣି। ମୁଁ କିଛି ଦିନ ପୂର୍ବରୁ କାମ ଆରମ୍ଭ କରିଦେଇଛି। ଭାବିଥିଲି ଆଜି ମୁଁ କାମ କରିବି, କିନ୍ତୁ ହେଇପାରୁନି। ଏଇ ଦିନେ 2 ଦିନ ପୂର୍ବରୁ ମୋ ଦେହ ଅସୁସ୍ଥତା ହେଇପଡ଼ିଛି। କାହିଁକି ମୁଁ ଆଜି ଏଇ ଭିଡ଼ିଓରେ କହିବି, ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ନିଶ୍ଚିତ ଭାବରେ ଆଜିର ଭିଡ଼ିଓ ବିଷୟରେ ଆପଣମାନେ ଜାଣିପାରିବେ। ଦିନେ 2 ଦିନ ପୂର୍ବରୁ ମୁଁ ଏହି ବଗଡ଼କୁ ଆସିଯାଇଥିଲି। ଏହି ବଗଡ଼ରେ କାମ କରୁଥିଲି। ସେତେବେଳେ ଗୋଟେ ଛୋଟ ବର୍ଷାଟିଏ ପଳେଇ ଆସିଲା, ଝିପି ଝିପି ବର୍ଷା। ମୁଁ ଭାବିଲି କିଛି ହବନି। ଏମିତି ଗୋଟେ ଛୋଟ କ୍ୟାପ୍ଟେ ମୁଣ୍ଡରେ ଦେଇଥିଲି। ବର୍ଷା ଭିଜି ଭିଜି କାମ କରିଲି। କାମ କରିଲା ଭିତରେ ସନ୍ଧ୍ୟା ପଳେଇଲା। ମୁଁ ଘରକୁ ଗଲି। ବାସ୍ ସେତେବେଳେ ମୁଁ ଶୋଇବାକୁ ଯାଏ। ମୁଁ ଯେତେବେଳେ ଶୋଇଗଲି ରାତିରେ ନିଦ ଆଉ ନାହିଁ, ନିଦ ଆଉ ନାହିଁ ମୋର। ବସି ବସି ଦିନ କଟିଗଲା ସାଙ୍ଗମାନେ। ବହୁତ ମାନେ ଦେହକୁ ଥଣ୍ଡା ହେଇଗଲା, ଖାସ ଲସମ ହେଇଗଲା। ରାତି ସାରା ଛିଙ୍କ ଛିଙ୍କିଲି, ବହୁତ ଦୁର୍ବଳ ଲାଗିଲା, ମୁଣ୍ଡ ବ୍ୟଥା ହେଲା। ଆଜି ପର୍ଯ୍ୟନ୍ତ କାନ ଗୁଡ଼ାକ ଭିତରେ ବହୁତ ଗୁଡ଼ିଏ ବଥା ହେଉଛି। କ'ଣ ଭିତରେ ଗୋଟେ ରହିଲା ପରି ଲାଗୁଛି, ଆଉ କେତେବେଳେ କ'ଣ ବାଡ଼ି କାଢ଼ିଦେଇ ଭିତରେ ପୁରେଇ ବୁଲେଇ ଦେଉଛି। ଏମିତି ବହୁତ କାନ ଗୁଡ଼ାକ ବଥା ହେଉଛି ସାଙ୍ଗମାନେ। ମୋ ଦେହ ଏଇନେ ବହୁତ ଅସୁସ୍ଥତାରେ ଅଛି, ଦୁର୍ବଳ ଦୁର୍ବଳ ଲାଗୁଛି। ହୁଏତ ମୁଁ ଆଶା କରୁଛି ଭଲ ହେବି, ଆଉ କିଛି ଦିନ ଯାଉ। ନିଶ୍ଚିତ ଭାବରେ ଆପଣମାନଙ୍କର ପ୍ରାର୍ଥନା ଦ୍ୱାରା ମୁଁ ଭଲ ହେବି ଆଶା କରୁଛି। ଆପଣମାନେ ମୋତେ ବହୁ ମାତ୍ରାରେ ଭଲ ପାଇବା ଦେଉଛନ୍ତି, ନିଶ୍ଚିତ ଭାବରେ ମୋ ପାଇଁ ପ୍ରାର୍ଥନା କରିଦେବେ, ଏହା ହିଁ ମୋର ଶେଷ ଆଶା। ଏଇ ଆମ କାଜୁ ବଗଡ଼ ପ୍ରାୟ ବେଶୀ ନହେଲେ 6 ଏକର ହବ। 6 ଏକର ଜାଗାରେ ମୁଁ ଆଜିକୁ 7ରୁ 8 ଦିନ ହବ କାମ କରି ଆସିଛି ସାଙ୍ଗମାନେ। କାମ କରୁଛି, କାମ କରୁଥିଲି, କାମ କରିବି ଭାବିଥିଲି, କିନ୍ତୁ ଦେହ ଦୁର୍ବଳ ଲାଗୁଛି, ମୁଣ୍ଡ ବୁଲଉଛି, ଆଖି ବୁଲଉଛି, ଯାହାରି ଫଳରେ ମୋତେ କାମ କରିବାକୁ ଇଚ୍ଛା ହେଉନି। ବହୁତ ଖରା ମଧ୍ୟ ହେଉଛି, କାମ କରିବା ସମ୍ଭବ ହେଇପାରୁନି। ଆଜି ପାଇଁ ମୁଁ ଛୁଟି ନେବି। ଦେଖିବା ଯଦି ଭଲ ହୁଏ ଆପଣମାନଙ୍କର ପ୍ରାର୍ଥନା ଦ୍ୱାରା, ତେବେ ଆସନ୍ତାକାଲି କେମିତି ମୁଁ କାମ କରିବି ତାହା ତ ନିଶ୍ଚିତ ଭାବରେ ଭିଡ଼ିଓରେ ବି ଦେଖେଇଛି ଆଗରୁ, ପୁଣି ଦେଖେଇବି। ଆଜି ମୁଁ କାମ କରିବି ନାହିଁ, ଛୁଟି ନେଇଛି, ଆଜି ଟିକେ ଆରାମ କରିବି। ଏଇନେ ବଗଡ଼ରେ ପୁଣି ହାଜର ହେଇଛି। କ'ଣ କରିବା ସାଙ୍ଗମାନେ, ମୁଁ ପ୍ରତିଦିନ ଏମିତି ସକାଳୁ ପ୍ରାୟ 7ଟା, ହଁ ପ୍ରାୟ 7ଟା ଭିତରେ ମୁଁ ବଗଡ଼କୁ ପଳାଇ ଆସେ। ସନ୍ଧ୍ୟା 5ଟା ଭିତରେ ଛୁଟି କରି 6ରୁ ପରେ ପରେ ମୁଁ ଘରକୁ ପଳାଏ। ଏମିତି ଆମର ବଗଡ଼ରେ ବହୁତ ଦିନ କଟିଯାଏ। ଆମର ଜନ୍ମ ହେଲା କ୍ଷଣେ ବଗଡ଼ରେ କଟିବା। ପାଠ ପଢ଼ାରେ ବି ମୂର୍ଖ ସାଙ୍ଗମାନେ, କ'ଣ ଆଉ କହିବି ଆପଣମାନଙ୍କ ସମ୍ମୁଖରେ। ମୁଁ ମୋର ଛାତି ଫିଟେଇ କହିପାରୁନାହିଁ, ମୁଁ ପାଠ ପଢ଼ି ପାରିଲି ନାହିଁ, ଆପଣମାନଙ୍କ ପରି ହେଇପାରିଲି ନାହିଁ, ଯାହାରି ଫଳରେ ମୋତେ ଏବେ ବଗଡ଼ରେ ଖଟିବାକୁ ପଡ଼ୁଛି। କେଜାଣି ହୁଏତ ମୋହର ଭାଗ୍ୟ ଏମିତି ଥିଲା। କିନ୍ତୁ ଆପଣମାନେ ଚେଷ୍ଟା କରନ୍ତୁ, ପାଠ ପଢ଼ି ଭଲ ମଣିଷ ହୁଅନ୍ତୁ, ଭଲ ଜାଗାରେ କାମ କରନ୍ତୁ, ଏଇ ଦେଶ ପାଇଁ, ନିଜ ପରିବାର ପାଇଁ, ନିଜ ପାଇଁ ଚିନ୍ତା କରନ୍ତୁ, ଭଲ ଚାକିରିଟିଏ କରନ୍ତୁ। କିନ୍ତୁ ଆମ ପରି ଏମିତି ସାରା ଜୀବନ ବଗଡ଼ରେ ଖଟି ଖଟି ଦିନ କଟାନ୍ତୁ ନାହିଁ ପ୍ଲିଜ୍। ସେଇଟା ହିଁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି। ଆଜି ଆପଣମାନଙ୍କ ସାଙ୍ଗରେ କଥା ହେବାକୁ ମୋର ପାଟି ଫିଟୁନି, ଗଳା ଖରାପ ହେଇଯାଇଛି, ନାକ ପୁରା ବନ୍ଦ ହେଇଯାଇଛି ସାଙ୍ଗମାନେ, ନିଶ୍ୱାସ ବି ବାହାରୁ ନାହିଁ। କ'ଣ କରିବା ଆହୁରି, କ'ଣ କରିଥାନ୍ତେ ଆଉ, ଭିଡ଼ିଓ କରିବାକୁ ବାଧ୍ୟ ହେଲି। ଆପଣମାନଙ୍କୁ ମୋ ଅସୁବିଧା ଜଣେଇବାକୁ ବାଧ୍ୟ ହେଲି। ଆପଣମାନେ ମୋତେ ଭଲ ପାଉଛନ୍ତି, ସେଥିପାଇଁ ଆପଣମାନଙ୍କୁ ବା ମୁଁ ମୋ ଅସୁବିଧା ନ କହି କେମିତି ରହିପାରିବି? ସେଥିପାଇଁ ସବୁ ବିଷୟ ଆପଣମାନଙ୍କୁ ଦେଖାଉଛି। ଏ ବିଷୟ କେମିତି ଆପଣମାନଙ୍କୁ ଦେଖେଇ ପାରିବି ନାହିଁ, ସେଥିଲାଗି ମୁଁ ମୋର ଦୁଃଖ କହିଲି। ଆଜିକୁ ପ୍ରାୟ 3ରୁ 4 ଥର ହେଲାଣି ଏମିତି ମୁଁ ଏମିତି ଏମିତି ମୁଁ ବହୁତ ବର୍ଷା ମାଡ଼ ଖାଇଛି, ଝିପି ଝିପି ବର୍ଷା। କେବଳ ସେହି ବର୍ଷା ମାଡ଼ ଖାଇବା ଯୋଗୁରୁ ମୋତେ ପ୍ରାୟ ଦିନ ଏମିତି ଦେହ ଦୁର୍ବଳ ହେଇଥାଏ। ଆଉ ପୁଣି 3ରୁ 4 ବୋତଲ ପାଣି ପିଇଦେଲି ସେଦିନ, ନାଳ ପାଣି, ନାଳ ପାଣି ପିଇଦେଲି, ଯାହାରି ଫଳରେ ଏପଟ ବର୍ଷା ମାଡ଼ ହେଇଗଲା, ସେପଟ ନାଳ ପାଣି ପିଇଦେଲି, ଝର ପାଣି ନା, ସେ ଝର ପାଣି ବି ସେ ବର୍ଷା ପାଣି। ଏପଟ ବର୍ଷା ମାଡ଼ ହେଲା, ଏପଟ ଝରଣା ପାଣି ପିଇଦେଲି, ପୁଣି ସନ୍ଧ୍ୟା ବେଳକୁ ସେ ନାଳ ପାଣି ଗାଧେଇଲି, ଯାହାରି ଫଳରେ 3 3ଟା ମାଡ଼ ମୋ ଶରୀରରେ ବାଜିଗଲା। ସେମିତି ମୁଁ ଏଇନେ ଅସୁସ୍ଥତା ହେଇ ପଡ଼ିଛି ସାଙ୍ଗମାନେ। ମୋ ନାକ ପୁରା ବନ୍ଦ ହେଇଯାଉଛି। ଆଜି ମୁଁ କାମ କରିବି ନାହିଁ, ଦେଖିବା ଗୋଟେ ଛୋଟ କାମ କରିବି ଭାବିଛି। ମୁଁ ଗୋଟେ ଛୋଟ କୁଡ଼ିଆ ବନେଇବି। ପ୍ରାୟ ଦିନ ହେଲା ବର୍ଷା ଆସୁଛି, ମୁଁ ଛତା ନେଇକି ଆସେ। ଯେତେବେଳେ ପବନ ହୁଏ ମୋତେ ଛତା ଅଟକାଏ ନାହିଁ। ସେଥିଲାଗି ମୁଁ ଗୋଟେ ଛୋଟ କୁଡ଼ିଆଟେ ବନେଇବି, ଖୁଣ୍ଟି ଗୁଡ଼ାକ ଆଣିଯିବି, ଛୋଟ ତମ୍ବୁଟେ ନେଇକି ଆସିଛି, ତମ୍ବୁ ଘୋଡ଼େଇ ଦେବି। ସେ ଭିତରେ ଯେମିତି ମୋର ଡ୍ରେସ୍ ପୋଷାକ ରଖିପାରିବି ସେମିତି ଗୋଟେ ସୁବିଧା କରିବି ସାଙ୍ଗମାନେ। ଯେତେବେଳେ ବି ବର୍ଷା ଆସେ ମୁଁ ଫାଟକିନା ଧାଇଁକିରି କୁଡ଼ିଆ ଭିତରେ ରହିବି, ଏମିତି ଗୋଟେ ବ୍ୟବସ୍ଥା କରିବି ଭାବିଛି। ଦେଖିବା, ଏଇନେ ପ୍ରାୟ ମେଘ ପଳେଇ ଆସିଲାଣି, ବର୍ଷା ହେଇପାରେ ଭାବୁଛି। ବର୍ଷା ହଉଛି, ବଡ଼ ବର୍ଷା ନୁହେଁ, ଝିପି ଝିପି ବର୍ଷା। ଆଜିକୁ ପ୍ରାୟ ବହୁ ଦିନ ହେଲାଣି ଆମ ଏରିଆରେ ବର୍ଷା ଟୋଟାଲି ନାହିଁ। ଛୋଟ ଛୋଟ ବର୍ଷା ହିଁ ହଉଛି, ଝିପି ଝିପି ବର୍ଷା, ତା ଦ୍ୱାରା କିଛି ଖରା ବି ସିଜୁନି। ଆମ ଗାଁର ପ୍ରାୟ ଲୋକମାନଙ୍କର ଏ ବର୍ଷ ବିଲ ରୋଇବା ରହିଗଲା। ପଡ଼ିଆ ବିଲ ଗୁଡ଼ାକ ଟୋଟାଲି ପାଣି ନାହିଁ। ଏ ବର୍ଷ ହୁଏତ ଅମଳ କମ୍ ହେଇପାରେ ଭାବୁଛି। ଭାବୁଛି ମୁଁ ବର୍ଷା ହବନି, ଛୋଟ ବର୍ଷାଟେ ହବ। ଦେଖିବା ମୁଁ ଯେତେ ପର୍ଯ୍ୟନ୍ତ କାମ କରିପାରୁଛି। ଦିନେ ଯିବି ସାଙ୍ଗମାନେ, କାମ ଆରମ୍ଭ କରିବି। ବର୍ଷା ଯଦି ହବ ମୁଁ ଆଉ କେଉଁଠି ରହିବି, ସମ୍ଭବ ହୋଇପାରିବ ନାହିଁ। ସେଥିପାଇଁ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି, ନିଶ୍ଚିତ ଭାବରେ ଆପଣମାନେ ଏମିତି ସାହାଯ୍ୟ କରିଥାନ୍ତୁ। ମୋ ଭିଡ଼ିଓ ମାଧ୍ୟମ ଦେଇ ମୁଁ ଆପଣମାନଙ୍କ ସହିତ ଏମିତି କଥାବାର୍ତ୍ତା ହେବାର ସୁଯୋଗ ପାଇପାରୁଛି କେବଳ ଆପଣମାନଙ୍କର ଭଲ ପାଇବା ଦେଇ। ମୁଁ ଭିଡ଼ିଓ ବନ୍ଦ କରିବି। ଆଶା କରୁଛି ଆପଣମାନେ ନିଶ୍ଚିତ ଭାବେ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଛନ୍ତି, ତାହେଲେ ଗୋଟେ ଛୋଟିଆ ଲାଇକ୍ଟେ କରିଦିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକିରେ ରଖୁଛି, ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା। Okay, bye.